भाई ଆମ ଘରୁ ସେ ମୋଟା ହେଇଥିଲା ଏ ଖଟ ଉପରେ ବସି ପଇସା ଗଣୁଥିଲା। ହଉ ତୁ ଯା। ଆରେ ଦେଖ ରେ ପଇସା କୋଉଠିକି ଆଣିଲୁ? ଆରେ ମୋ ପାଖେ ଯେତେବେଳେ ଦେଖିବୁ ସେତେବେଳେ ପଇସା। ଆରେ ଆ ପାଖରେ 50 ଟଙ୍କା ଆଇଲା କୋଉଠୁ? ଆରେ ଇଏ ଚୋରି କରିକି ସେଦିନ ତା ନାଁ ଦଉଥିଲା ନା। ତୁ କଣ ପଇସା ଗଛ ଲଗେଇଛୁ? ଭାଇ ମୁଁ ଖେଳିବାକୁ ଯାଉଛି। ଶୁଣୁ ଇଏ କଣ ତୁ ଚୋରି କରିକି ପର ପିଲାଟା ମାନେ ମିଛ କହୁଥିଲୁ। ନା ଭାଇ ମୁଁ ଆଜି ନେଇଛି, ସିଏ ସେଦିନ ନେଇଥିଲା ମୁଁ ଦେଖିଛି। ତୁ ଘରୁ ଚୋରି କରୁଛୁ, ତୋ ସାଙ୍ଗସାଥି ଯଦି ଜାଣିବେ ତତେ କିଏ ଆଉ ପାଖରେ ବସେଇବେ, ତତେ ଆଉ କିଏ ସାଙ୍ଗରେ ମିଶେଇବେ? ଭାଇ ମୋର ଯାହା ଦରକାର ମୁଁ ତମଠୁ ମାଗିକି ନେବି, ମୁଁ ଆଉ କେବେ ଚୋରି କରିବିନି।